ধন্যবাদ। গলা 2 ঘন্টা ধরি আপন মানে আমাকে যে টিউশন এটি করছেন, টিউশন কো মানে করতে যেটা যেটা উইক থিব তা বাপা মা তাকে টিউশন কু পঠাতে, যে পয়সা থিব সে মানে মাস্টার রাখি তা পিলা মানুষ পড়াতে, সেইভাবে আপনার আমাকে 2 ঘন্টা 2.5 ঘন্টা হল কলে। ওড়িশা নির্মাণ, ওড়িশা নির্মাণ বিষয়ে কহবা গেলে প্রথমে তো কবি যে মতো কাই ডাকছেন ওড়িশা প্রদেশ কংগ্রেস কমিটি সভাপতি হিসাবে না জনে বরিষ্ঠ রাজনৈতিক হিসাবে, দুইটা যাক একা কথা সে তো কমিটি একা কথা আপনার বরিষ্ঠ এবং মুখ্য যদি মতো প্রদেশ কংগ্রেস কমিটি সভাপতি হিসাবে ডাকি থাকে তাহলে এটি নবীন পট্টনাক ডাকি থাকে, এটি বসন্ত পট্টনাক ডাকি থাকে। আপনার আনালিসিসটা ডিসিশনটা কোথাও চাই, তেমন আপনি যে টিউশন ডাকছেন বহু টিউশন নেলু মো মুন্ড খারাপ হয়ে গেল, কন কহা কন ন কহা, দুইটি তিনটি জিনিস ছোট কথা কোথাও চাই। এটি যেতে সব বসছেন এসব 300 দিন ভুবনেশ্বর হবে 50-60 দিন কেতবে গাঁকু যাবে ন যাবে সন্দেহ, এটি কিন্তু আলোচনা হচ্ছে জোরদার চাষী ই কেত চাষের ভাগ নিতে কইপার অছি লোক চাষী এক্সপার্ট অহাভারত যুদ্ধ, মহাভারত যুদ্ধের আমি ওড়িয়া তক কাহ সাগে ভাগ নিয়ে ওড়িশা বা কলিঙ্গ রাজ্য কাহ সাগে ভাগ নিয়ে কে কৌরব, আমি সবুলে গোটে ভুল নিষ্পতি থাকি সেই দিন ভুল নিষ্পতি চালছি এপর্যন্ত চালছি, সে ভুল নিষ্পতির পুনরাবৃত্তি নহলে ওড়িশা নির্মাণ হয়ে পাব না। কোণ সব ভুল নিষ্পতি নেছে ভুল কোটু কবি কোণার্ক মন্দির মো কথা আপন মানে কে রাজি হয়ে নপারন্তি, সমস্তে কহতি কোণার্ক মন্দির সে যে সমুদ্রকূলের তৈরি হলা দবিগলা মন্দির ভাঙ্গলা ইত্যাদি ইত্যাদি মাটি পকাই কিছু নাঙ্গুড়া নরসিংহদেব কলা, তুথা মিছ কথা আপনার কৌন কী, আপনার যদি কোণার্ক মন্দির যাই দেখিবে চারিকর বুলবে ফাউন্ডেসন টিকি ক্র্যাক অছি দেখছেন, যে চকগুড়া অছি বা যে চক কোণার্ক মন্দির চারিপাখে বুলে আসলে ফাউন্ডেসন গোটিয়ে ক্র্যাক নাই সা উপর ভাঙিছি, উপর কাই ভাঙ্গলা যদি উইক লা ফাউন্ডেসন সে যে আমার কি মন্ত্রী কিন্তু যাও যাও খাও লা হ্যাঁ সিবিআই সন্তরা সিবিআই সন্তরা সে কলা সেটু কলে ইজ নট করেক্ট, মু এটা মো ওপিনিয়ন যদি কোণার্ক মন্দির ফাউন্ডেসনটা দুর্বল হয়ে থাকা তাহলে তো তলু ভাঙি থাকা তলু টিকিয়ে বি ক্র্যাক নেই সে চকগুড়া সব ইন্টাক্ট অছি উপর ভাঙিছি, উপর কাই ভাঙিছি তা স্টোরি হচ্ছে কে জানি না বা কে বিশ্বাস করবে নি, তৈরি চাললা মন্দির পণ্ডিত আসি নাঙ্গুড়া নরসিংহদেব কহিলে কহিলে আজ্ঞা অমক দিন অমক তিথি যদি বিগ্রহ প্রতিষ্ঠা হব শশরীর আপনার স্বর্গক যাবে সেতবে সমস্ত ভগবান ব্রাহ্মণ সমস্ত বিশ্বাস, তো নাঙ্গুড়া নরসিংহ বুঝিগলে সে করা পড়ব, মন্ত্রী ডাকলে কহিল অমক দিন অমক তিথি ঠাকুর প্রতিষ্ঠা হবে, ইয়ে যে সিস্টমে করি করে যাওয়া বালি পোতি পোতি যাওয়া খঞ্জি খঞ্জি যাওয়া সেইটা পর্যন্ত কাম হয়ে যাই যে ভাল ইঞ্জিনিয়র সে নাই গলে কে কে সম্ভব নুহে এতে দিন ভিতরে করি হব না, তা ভিতরে পট্টনাক বাবু ইঞ্জিনিয়র বি অনেক মন্ত্রী কৌন রজা কৌন উদ্ঘাটন করবে যেমি আমি সব মন্ত্রী মহাশয় অমক তারিখ দিন উদ্ঘাটন করবি একজুট দিন কে আজ্ঞা হ্যাঁ করবে হয়ে যাব পছরে পছরে সিমেন্ট বালি ঝড়ি ছড় দেখা যাব এসপি মেডিকাল কলেজে
କିନ୍ତୁ କରିଦେବେ, ମନ୍ତ୍ରୀ ଯାଇକି ଉଦ୍ଘାଟନ କରିବେ, ତାଙ୍କ ପଥର ଲାଗିବ, କରିଦେଲେ ଯେଉଁରୁ ମିଷ୍ଟେକ୍ ଆରମ୍ଭ ହେଇଗଲା ତିଆରି କରିବାର କୋଣାର୍କ ମନ୍ଦିର, ପରବର୍ତ୍ତୀ ସମୟରେ ସେଇଟା ପର୍ଯ୍ୟନ୍ତ ଭାଙ୍ଗିଗଲା। ଦ୍ୱିତୀୟ କଥା ହେଉଛି କୋଣାର୍କର ଆମର କହନ୍ତି ନୌ ବାଣିଜ୍ୟ, ନୌ ବାଣିଜ୍ୟ ଓଡ଼ିଶାର ନୌ ବାଣିଜ୍ୟ ଥିଲା, ଏବେ ନାହିଁ। କ'ଣ ପାଇଁ ନୌ ବାଣିଜ୍ୟ ଗଲା? ଇଏ ବାର ବର୍ଷ ଭିତରେ ପୃଥିବୀରେ କ'ଣ ଓଡ଼ିଶାରେ କୌଣସି ମନ୍ଦିର ଦେଖିଛନ୍ତି ବାର ବର୍ଷ ଭିତରେ କମ୍ପ୍ଲିଟ୍ ହେଇଛି? କୋଣାର୍କ ମନ୍ଦିର ବାର ବର୍ଷ ଭିତରେ କମ୍ପ୍ଲିଟ୍ ହେଲା, ଗୋଟେ ରଜା ଅମଳରେ କମ୍ପ୍ଲିଟ୍ ହେଲା। ଆଉ କରିବ କେମିତି? ପଇସା ତ ଦରକାର, ଟ୍ୟାକ୍ସ ବସେଇ ବସେଇ ଚାଲେ, ଏତେ ଟ୍ୟାକ୍ସ ହେଲା ଯେ ନୌ ବାଣିଜ୍ୟ ବନ୍ଦ ହେଇଗଲା। ଏତେ ଟ୍ୟାକ୍ସ ବସା ହେଲା, ନୌ ବାଣିଜ୍ୟ ବନ୍ଦ ହେଲା। ବର୍ତ୍ତମାନ ସ୍ଥିତି ଓଡ଼ିଶାର ସେୟା। ଓଡ଼ିଶା କ'ଣ? ଓଡ଼ିଶା ନିର୍ମାଣ କହିଲେ ହ୍ୱାଟ୍ ଇଜ୍ ଓଡ଼ିଶା? ଓଡ଼ିଶା 1936ରେ ଗୋଟେ ଷ୍ଟେଟ୍ ଷ୍ଟାଟସ୍ ପାଇଲ, ସେତେବେଳେ ଓଡ଼ିଶାଟା ଥିଲା କ'ଣ? ଭାଷ୍ଟ ଏରିଆ ଡ୍ରାଉଟ୍ ପ୍ରୋନ୍ ୱେଷ୍ଟର୍ଣ୍ଣ ଓଡ଼ିଶା ଆଣ୍ଡ ଭାଷ୍ଟ ଓଡ଼ିଶା ଫ୍ଲଡ୍ ଆଫେକ୍ଟେଡ୍। ପ୍ରତି ବର୍ଷ ବା ଦିବସରେ ଥରେ ବନ୍ୟା ଦ୍ୱାରା ପ୍ରପୀଡ଼ିତ, ଆଉ ସେ ପାଖରେ ମରୁଡ଼ି ଦ୍ୱାରା ପ୍ରପୀଡ଼ିତ, ଲୋକଙ୍କ ଇକୋନୋମି କେମିତି ବିଲ୍ଟଅପ୍ ହେବ? ଦ୍ୟାଟ୍ ୱାଜ୍ ଆର୍ ପାଷ୍ଟ ହିଷ୍ଟ୍ରି। ତେଣୁ ଇଣ୍ଡିପେଣ୍ଡେନ୍ସ ପରେ ଯେଉଁ କାର୍ଯ୍ୟ ସବୁ ଆରମ୍ଭ ହେଲା, ହୀରାକୁଦ ଡ୍ୟାମ୍ ତିଆରି ହେଲା, ଫ୍ଲଡ୍ କଣ୍ଟ୍ରୋଲ ହେଲା, ଇରିଗେସନ୍ ଆରମ୍ଭ ହେଲା, ଇତ୍ୟାଦି ଇତ୍ୟାଦି ଡେଭଲପ୍ କଲା, ଏଇ ଯେଉଁ ଜଷ୍ଟେବଲ୍ର ହେଲା, ତା ବି ସୁଦ୍ଧା ଆପଣ ଆନ୍ଧ୍ର ଚାଲିଯିବେ, ସେମାନେ ବି ସେରକମ ଅବସ୍ଥାରେ ଥିଲେ, ସେମାନେ ପରିଶ୍ରମୀ ହେଲେ। କିନ୍ତୁ ଆମର ଯେଉଁ ପାଷ୍ଟ ହିଷ୍ଟ୍ରି 36 ପୂର୍ବରୁ ଯେଉଁ ଆମେ ହିଷ୍ଟ୍ରି, ଆମେ ବାଇ ନେଚର୍ ଅଳସୁଆ ହୋଇଗଲେ, ଯେଉଁ ଅଳସୁଆ ହୋଇଗଲେ ପରବର୍ତ୍ତୀ ସମୟରେ ଇଏ ଡେଭଲପ୍ କଲେ ମଧ୍ୟ, ସେ ତିନି ପ୍ରକାର ଚାରି ପ୍ରକାର ଫସଲ କଲେ ମଧ୍ୟ, ଆମର ସେଠି 75,000 acres ସେ ଇରିଗେସନ୍ ହେଲେ ମଧ୍ୟ, କଟକପୁରୀ ସେ ଲୋକ ପରିଶ୍ରମ କରୁନାହାନ୍ତି, ଖାଲି ଧାନ, ଧାନ ଛଡ଼ା ୱି ଡୋଣ୍ଟ ପ୍ରଡ୍ୟୁସ୍ ଏନିଥିଙ୍ଗ। ଖାଲି ଧାନରେ ଆପଣ ଗ୍ରାମୀଣ ଇକୋନୋମି କେମିତି ଡେଭଲପ୍ କରିବ? ଆମ ୱେଷ୍ଟ ଗୋଦାବରୀ ଚାଲିଯିବେ, ଦେଖିବେ ସେ କଦଳୀ କରୁଛନ୍ତି, ମାଛ କରୁଛନ୍ତି, ଧାନ କରୁଛନ୍ତି, ଜମି ସବୁବେଳେ, ସେମାନେ ବି ହାର୍ଡ଼ ଲେବର୍ କଲେ, ଆମେ ତ କେହି କରୁନାହାନ୍ତି ନା ଏପର୍ଯ୍ୟନ୍ତ ବି, ଆମେ ଦ୍ୱିତୀୟ କ୍ରପ୍ କିଛି କରୁନାହାନ୍ତି, ଧାନ ଛଡ଼ା ଆମର କିଛି ନାହିଁ। ତେଣୁ ଯେଉଁ କଟକ ପୁରୀ, ଆଉ ସେଠି କିଏ ମାଲିକ? କିଏ ଯେତିକି ଆବସେଣ୍ଟ ଲ୍ୟାଣ୍ଡଲର୍ଡ କଟକ ଭୁବନେଶ୍ୱର ରହନ୍ତି, ତ ପ୍ରଡକ୍ଟିଭିଟିଟା ବଢ଼ିବ କେମିତି? ପ୍ରଡକ୍ଟିଭିଟି ତ ବଢ଼ିଲାନି, ଲ୍ୟାଣ୍ଡ କନସଲଟେସନ୍ ତ ଆପଣ କଲେନି, ଆପଣ ଲ୍ୟାଣ୍ଡ କନସଲଟେସନ୍ କଲେନି, ଲ୍ୟାଣ୍ଡ ସେଲ୍ ଆକ୍ଟକୁ ବି ଏଫେକ୍ଟିଭଲି ଇମ୍ପ୍ଲିମେଣ୍ଟ କଲେନି, ଏଗ୍ରିକଲଚର ପ୍ରଡ୍ୟୁସ୍ ବି ବଢ଼ିଲା ନାହିଁ, ଖାଲି ଏଠି ଭାଷଣ ଦେଲେ ହେବ? ଓକେ, ତେଣୁ ବର୍ତ୍ତମାନ ସିଚୁଏସନ୍ ବର୍ତ୍ତମାନ କ'ଣ ହେଲାଣି? ଅର୍ଥମନ୍ତ୍ରୀ ମାସ ଅଛନ୍ତି, କହିବେ ଯୋଜନା ଯୋଜନା ସେ ଘୋଷଣା କରି ଚାଲିଛନ୍ତି, ପିଠା ଯୋଜନା, ଇଏ ଯୋଜନା, ସେ ଯୋଜନା, ସେ ଯୋଜନା, ସେ ଯୋଜନା ହେଉଛି, ଠିକ୍ ଅଛି, ଠିକ୍ ଅଛି। ଟୋଟାଲ୍ ମୁଁ ଯାହା, ମୁଁ ଆଜ୍ଞା ଟିକେ ଭାରି ୱିକ୍ ଇନ୍ ଇକୋନୋମିକ୍ସ ଆର୍ ଏସବୁ ଜିନିଷରେ ଆରିଥମେଟିକ୍ରେ, ବର୍ତ୍ତମାନ ଓଡ଼ିଶା ସିଚୁଏସନ୍ କ'ଣ ନା? ଓଡ଼ିଶା ସିଚୁଏସନ୍ ହେଉଛି, ଯେତିକ ଯୋଜନା ଇଏ ଘୋଷଣା କରିଦେଇ ସାରିଲେଣି, 1.22 lakh crore ଦରକାର ଯେତିକ ପିଠା ସମେତ ଖର୍ଚ୍ଚ। ହ୍ୱାଟ୍ ଇଜ୍ ଆୱାର ଇନକମ୍? ଆମର ଇନକମ୍ ହେଉଛି ଟ୍ୟାକ୍ସ ଅନ୍ ଟ୍ୟାକ୍ସ ମିଶିକି 48,000 crore। ହାଉ ଆର୍ ୟୁ ଗୋଇଂ ଟୁ ମିଟ୍ ଦିସ୍? ୟୁ ମଷ୍ଟ ଟେଲ୍ ଅସ୍ ଯେ ଆୟ ଏତିକି, ବ୍ୟୟ ବରାଦ କରିଦେଲ, ସେଇଟା ଇଲେକ୍ସନ୍ ପାଇଁ ହଉ, ଯୌଥ ପାଇଁ ହଉ, ଯାହା ହଉ, ଏଇଟା ଆପଣ 1.22 lakh କେଉଁଠୁ ଆସିବ ଯେ ଖର୍ଚ୍ଚ ହେବେ? ଅଦର୍ ହ୍ୟାଣ୍ଡ ଅଲ୍ ଇଣ୍ଡିଆ ଗ୍ରୋଥ ରେଟ୍ ଇଜ୍ GDP ଇଜ୍ ଆପଣ କହୁଛନ୍ତି 7%, ଓକେ, ଓଡ଼ିଶାରେ ଆପଣ କହୁଛନ୍ତି 12% ବା 11.7% 12% କହୁଛନ୍ତି, ଏବଂ ଇନ୍ଫ୍ଲେସନ୍ ରେଟ୍ କେତେ? 4% କେତେ ବା 5%, ତାହେଲେ 12.5 କେତେ ହେଲା? 17%। କିନ୍ତୁ ଟିକସ ଆୟ କେତେ? 5%। ଅଭିବୃଦ୍ଧିଟା ତାର ବାକି ଟଙ୍କା ତକ ଗଲା କୁଆଡ଼େ? ବାକି ଟଙ୍କା ତକ ଗଲା କୁଆଡ଼େ? ଇଏ ତ ହେଲା 17%, ଆଉ ଇଏ ତ ଆମର ଆୟ ହେଲା 5%, ବାକି ଟଙ୍କା ତକ ଗଲା କୁଆଡ଼େ? ଆଇଦର କଳା ଟଙ୍କା ହେଲା, ନହେଲେ
ଯେମିତି ସିଂ ସାହେବ କହୁଥିଲେ ମ୍ୟାନିପୁଲେସନ୍ ଅଫ୍ ଡାଟା ଡାଟା ୟୁ ହାଭ୍ ଟୁ ଆଗ୍ରି ଆଇଦର୍ ଅଫ୍ ଦି ୱାନ୍ ଆଇଦର୍ ମ୍ୟାନିପୁଲେଟ୍ କରୁଛନ୍ତି ଡାଟାକୁ ନହେଲେ ଟଙ୍କାଟା କୁଆଡ଼େ ଉଡ଼ିଯାଉଛି ଏଭାପୋରେଟ୍ କରୁଛି ତଳେ ପୁଣି କାଳିଆ ଟଙ୍କା ହେଇଯାଉଛି ଦିସ୍ ଇଜ୍ ମାଇ ପ୍ରଶ୍ନ କରୁଛି ଆପଣ ଓଡ଼ିଶା ନିର୍ମାଣ କେମିତି କରିବେ ସୁତ ପଟ୍ଟନାୟକ ଆପଣ ଓଡ଼ିଶା ନିର୍ମାଣ କେମିତି କରିବେ ଏ ତ ଓଡ଼ିଶା ନିର୍ମାଣ ଆପଣ କେମିତି ଓଡ଼ିଶା ନିର୍ମାଣ ଫାଷ୍ଟ ଏ ଯୋଉ ଆମକୁ ଯୋଉ ବର୍ତ୍ତମାନ ଗଲା ଏ ଯୋଉ ଆମ ବାଗଚି ବାବୁ ଗୋଟେ ଦୃଷ୍ଟାନ୍ତ ଦଉଥିଲେ ପୁରୀ ଆଇ ଟି ଆଇ ପିଲାର ମନେ ଅଛି ନା ଆରେ ସିଏ ଯେମିତି ଆମ ନବୀନ ବାବୁ ସେମିତି ନବୀନ ବାବୁ ଜୀବନ ସାରା କି ରାଜନୀତିରେ ଭାଗ ଭାଗ ନଥିଲେ 20 ବର୍ଷ ତ ମୁଖ୍ୟମନ୍ତ୍ରୀ ହେଇପାରିଲେ ସେ ଆଇ ଟି ଆଇ ପିଲା ସେୟା ସେ ନେଇ 20 ବର୍ଷ ମୁଖ୍ୟମନ୍ତ୍ରୀ ହେଇପାରିଲେ ଡ୍ୟୁ ଟୁ ଏ ବିଜେପି ବାଲା କଂଗ୍ରେସ ବାଲାଙ୍କ ପାଇଁ ୱି କୁଡ୍ ଡୁ ଆୱାର ଜବ୍ ୱେଲ୍ ସେଥିପାଇଁ ସେ 20 ବର୍ଷ ରହିପାରିଲେ ତେଣୁ ସେ ଆଇ ବାଗଚି ବାବୁଙ୍କ ଆଇ ଟି ଆଇ ପିଲା ଆଉ ନବୀନ ବାବୁ ସମାନ ସେଥିରେ କିଛି ଅସୁବିଧା ଆଉ ସିଏ ଯେଉଁ କହୁଥିଲେ ବାବୁ ସେଥିରେ ମୁଁ କାଲି ଗୋଟେ ବହୁତ କଥା ମନେ ଆସୁଛି ଏ ଭାଷା କ'ଣ ଭାଷଣ ଶୁଣି ଶୁଣି ଇଏ ଏବେ ଗୋଟେ ମେଡ଼ିକାଲ କଲେଜରେ ଗୋଟେ ଆଡ଼ଭର୍ଟାଇଜମେଣ୍ଟ ବାହାରିଥିଲା କଟକ ମେଡ଼ିକାଲ କଲେଜର ପିଅନ ପିଅନ ଚାକିରି ପାଇଁ ପରେ ଶୁଣିଲି ସେଠି ଏମ୍ଫିଲ୍ ଇଞ୍ଜିନିୟର ଆଉ ଯେଉଁଗୁଡ଼ା କ'ଣ କରୁଛନ୍ତି MBA ଏସବୁ ଆପ୍ଲାଏ କରିଛନ୍ତି ଦିସ୍ ଇଜ୍ ଦି ଜବ୍ ସିଚୁଏସନ୍ ଅଫ୍ ଓଡ଼ିଶା 65% ଓଡ଼ିଆ ଯୁବକ ଓଡ଼ିଶା ବାହାରେ ଯାଇକି ସିକ୍ୟୁରିଟି ନହେଲେ ହୋଟେଲ ବୟ ନହେଲେ ଶ୍ରମିକ ନହେଲେ ଆଉ କ'ଣ କ'ଣ ହେଉଛନ୍ତି 85 ଲାକ୍ସ ପିଲା ପଢ଼ ଅନପଢ଼ ଷ୍ଟ୍ରିଟ୍ରେ ବୁଲୁଛନ୍ତି ଦେର୍ ଇଜ୍ ନୋ ଜବ୍ ଫର୍ ଦେମ୍ ଏଠି କାଳିଆ କଥା ବହୁତ ଜୋରେ ଆଲୋଚନା ହେଲା ଆରେ ଭାଇ 70% ଲୋକ ଚାଷ ଉପରେ ନିର୍ଭର କରନ୍ତି ୟେସ୍ ୱି ଆର୍ କନସିୟସ୍ ସେ ପଟ୍ଟନାୟକ କୁଆଡ଼େ ପଳେଇଲେନି ବହୁତ ହିସାବ ଦେଖୁଥିଲେ ଭାରତ ସରକାରଙ୍କର ଓଡ଼ିଶା ସରକାରଙ୍କର କି ପଟ୍ଟନାୟକ ବାବୁ ବସିନଥିଲା ପଳେଇଲେଣି ତାଙ୍କ ପାଖରେ ବହୁତ ମସଲା ଅଛି ମୋ କହିବା କଥା ଗୋଟେ ଇକୋନୋମିଟା ଗ୍ରୋ କରି ଏମିତି ପୃଥିବୀର ଗୋଟିଏ ଦେଶ ନାଁ କହିଦେବେ ଏକ୍ସେପ୍ଟ ସିଙ୍ଗାପୁର ଯିଏକି ଏଗ୍ରିକଲଚରଟାକୁ ବେସ୍ ନ କରି ତାଙ୍କ ଇକୋନୋମି ବିଲ୍ଟଅପ୍ ହେଇଛି ଏକ୍ସେପ୍ଟ ସିଙ୍ଗାପୁର ଅଲ୍ କଣ୍ଟ୍ରିଜ୍ ଇନ୍ ଦ ୱାର୍ଲ୍ଡ ବେସ୍ ଇଜ୍ ଏଗ୍ରିକଲଚର ଏଗ୍ରିକଲଚର ବେସ୍ଟା ଯେତେବେଳେ ଷ୍ଟ୍ରଙ୍ଗ୍ ହେଇଯାଏ ଅଟୋମେଟିକାଲି ଅଦର୍ ଥିଙ୍ଗସ୍ ଟେକ୍ ଡେଭଲପମେଣ୍ଟ ଇଣ୍ଡଷ୍ଟ୍ରିଆଲାଇଜେସନ୍ ହୁଏ ଅମକ ହୁଏ ସମକ ହୁଏ ସମକ ହୁଏ କିନ୍ତୁ ଏଠି ଡିମାଣ୍ଡ କରିବା 2930 ଟଙ୍କା ଆମକୁ MSP ଦିଆଯାଉ ବର୍ମା ମାସ କହିଲାବେଳେ ଆମେ MSP ବଢ଼େଇଦେଲୁ ଆପଣଙ୍କର MSP ବଢ଼େଇବାରେ କିଛି କଣ୍ଟ୍ରିବ୍ୟୁସନ୍ ନାହିଁ ଇଟ୍ ଇଜ୍ ଫିକ୍ସଡ୍ ବାଇ ଦି ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆ ନଟ୍ ବାଇ ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ କିନ୍ତୁ ଆମେ ଟଙ୍କାଟିଏ ବି ଚାଷୀଙ୍କୁ ଦେଲୁ ନାହିଁ ଚାଷୀଙ୍କର ହାଉ ଡୁ ଆର୍ ଗୋଇଂ ଟୁ ଇମ୍ପ୍ରୁଭ୍ ଦି କଣ୍ଡିସନ୍ ଅଫ୍ ଦି କଲ୍ଟିଭେଟର୍ ୟେସ୍ ୱି ଆର୍ କନସିୟସ୍ 2-2 ଥର ଋଣ ଛାଡ଼ ହେଇଛି UPA ସରକାର ଟାଇମ୍ରେ 72,000 କୋଟି ଟଙ୍କା ଋଣ ଛାଡ଼ ହେଇଛି ଷ୍ଟିଲ୍ ୱି ଆର୍ କନ୍ସର୍ନ ଦ୍ୟାଟ୍ ଏ ଯେତେ ଋଣ ଛାଡ଼ କଲେ ମଧ୍ୟ ଯେଉଁଟାକି ପଟ୍ଟନାୟକ ବାବୁ କହୁଥିଲେ ଚାଷୀଙ୍କର ଅବସ୍ଥାର ପରିବର୍ତ୍ତନ ହେଉନାହିଁ ଶୁଣନ୍ତୁ ଓଡ଼ିଶା ଉନ୍ନତି ହେବ ନିର୍ମାଣ ହେବ କେମିତି ଇଏ ଫାର୍ଷ୍ଟ ପଏଣ୍ଟ ଇମ୍ପ୍ରୁଭମେଣ୍ଟ ଅଫ୍ ଦି କଲ୍ଟିଭେଟର୍ସ ଇମ୍ପ୍ରୁଭମେଣ୍ଟ ଅଫ୍ କଲ୍ଟିଭେଟର୍ସ ପାଇଁ ଆମେ ଚାଷୀ ଋଣ ଛାଡ଼ କରିଲେ ହେବ ଚାଷୀ ଋଣ ଛାଡ଼ କଲେ ସଲ୍ୟୁସନ୍ ନୁହେଁ ୱି ଏଗ୍ରି ସେଥିପାଇଁ ଆମେ କହିଲୁ ଯେ 12 ମାସ ପାଣି ପାଇବା ପାଇଁ ତାଙ୍କୁ ସୋଲାର ପମ୍ପ ଦିଆଯିବ ସୋଲାର ପମ୍ପ ଏଇଥିପାଇଁ ଦିଆଯିବ 24 ଘଣ୍ଟାରୁ 18 ଘଣ୍ଟା ଆପଣଙ୍କର ଇଲେକ୍ଟ୍ରିସିଟି ନାହିଁ ସେଥିପାଇଁ ସୋଲାର ପମ୍ପ ଚାଷୀଙ୍କୁ ଦେଲେ ସେ ଅନ୍ୟ ପ୍ରଡକ୍ଟିଭିଟିକୁ ଯିବେ ଥାର୍ଡ଼ ଥିଙ୍ଗ ହେଉଛି ଖାଲି ସୋଲାର ପମ୍ପ ଦେଇଦେଲେ ହେବ ନାହିଁ ଋଣ ଛାଡ଼ କରିଦେଲେ ହେବ ନାହିଁ ତାଙ୍କୁ ମଧ୍ୟ 5 ବର୍ଷ ଫାଇନାନ୍ସ କରିବେ ଇଏ ଯେଉଁ ଫାଇନାନ୍ସ କରିବା କାଳିଆ ସ୍କିମ୍ରେ ଅଛି 6 ମାସକୁ 5,000 ଦିନକୁ 5 ଟଙ୍କା କେତେ ପଇସା ପଡ଼ିବ ଯଦି ଗୋଟେ ପରିବାରରେ 5 ଲୋକ ଥାନ୍ତି ଆରେ ଭାଇ ଚାହା କପ୍ ତ ହେଲାଣି 5 ଟଙ୍କା ଗୋପାଳ ପାନ ଜର୍ଦ୍ଦା ହେଲାଣି 2.5 ଟଙ୍କା 5 ଟଙ୍କାରେ ସେ ଚାଷୀ କରିବ କ'ଣ ଓକେ ହାଉ ଇଟ୍ ହେଲ୍ପ
ଇଟ୍ ୱିଲ୍ ନଟ୍ ହେଲ୍ପ। ତେଣୁ ଚାଷକୁ ବହୁତ ଗୁରୁତ୍ୱ ଦେବାକୁ ପଡ଼ିବ, ହ୍ୱାଟ୍ ଏଭର୍ ମେ ବି ଦି ରିଜିନ୍। ସଜାଉନି ଆମେ ଋଣ ଛାଡ଼ କରିବୁନି, କ୍ୟାପିଟାଲିଷ୍ଟିଙ୍କ ଟଙ୍କା ଛାଡ଼ କରିଦେବାକୁ ସରକାରଙ୍କ ପଇସା ଅଛି, ଇଆଡ଼େ ଟଙ୍କା ନାହିଁ ବୋଲି କଣ୍ଟିଜେନ୍ସି ଫଣ୍ଡରୁ 700 ଟଙ୍କା ଆଣିକି କାଳିଆ ଟଙ୍କାରେ ଖର୍ଚ୍ଚ କରିବାକୁ ଅଛୁ। 700 କୋଟି ଟଙ୍କା କଣ୍ଟିଜେନ୍ସିରୁ ଆଣିକି କାଳିଆ ଯୋଜନାରେ ଖର୍ଚ୍ଚ କରିବେ, ସେଥିପାଇଁ ଟଙ୍କା ଅଛି। ମୋର ସେଥିପାଇଁ କହିବା କଥା, ଫାର୍ଷ୍ଟ ଆଣ୍ଡ ଫର୍ମୋଷ୍ଟ ୱିଲ୍ ଗିଭ୍ ଫୁଲ୍ ଆଟେନ୍ସନ୍ ଅନ୍ ଏଗ୍ରିକଲଚର। ଖାଲି ଏଗ୍ରିକଲଚର ହେବନି, ଆଇ ପୁଟ୍ ଇଣ୍ଡିଆ ମ୍ୟାପ୍ଟା ଆପଣଙ୍କ ସାମ୍ନାରେ ରଖୁଛି, ଇଣ୍ଡିଆ ମ୍ୟାପ୍ଟାକୁ ଆଉ ଲକ୍ଷ୍ୟ କରନ୍ତୁ। ସର୍ଦର୍ନ ପାର୍ଟ ଅଫ୍ ୱେଷ୍ଟ ବେଙ୍ଗଲ ଏବଂ ନର୍ଦର୍ନ ପାର୍ଟ ଅଫ୍ ଆନ୍ଧ୍ରାକୁ ଏକଦମ ଗାର ଟାଣି ଦିଅନ୍ତୁ ଉପର ତଳ କରିକି, ଆଣ୍ଡ ଦ୍ୟାଟ୍ ଇଜ୍ ଦି ବେଲ୍ଟ ଫର୍ ମିନେରାଲ ଡେଭଲପମେଣ୍ଟ। ଓଡ଼ିଶା ତା ଭିତରେ 100% ଇନକ୍ଲୁଡ଼େଡ଼ ହେଇକି ଆସୁଛି। ସେଥିରେ ଆପଣ କୋଲ୍ ପାଇବେ, ସେଥିରେ ଆଇରନ୍ ପାଇବେ, ସେଥିରେ ମ୍ୟାଙ୍ଗାନିଜ୍ ପାଇବେ, ସେଥିରେ ଆଲୁମିନିୟମ୍ ପାଇବେ, ଏଭ୍ରିଥିଙ୍ଗ ୱିଲ୍ ଗେଟ୍। ଆଣ୍ଡ ଦ୍ୟାଟ୍ ଇଜ୍ ଦି ମୋଷ୍ଟ ପ୍ରୋବ୍ଲେମେଟିକ୍ ଏରିଆ, ସେଇଠି ନକ୍ସଲ ମୁଭମେଣ୍ଟ, ସେଇଠି ଡିସପ୍ଲେସମେଣ୍ଟ। ତ ଆଡମିନିଷ୍ଟ୍ରେସନ୍ ସୁଡ୍ ମ୍ୟାନେଜ୍ ଇନ୍ ସଚ୍ ଏ ୱେ ଦ୍ୟାଟ୍ ସେଠି ପିସ୍ ସୁଡ୍ ପ୍ରିଭେଲ୍ ଆଣ୍ଡ ଇଣ୍ଡଷ୍ଟ୍ରିଆଲ ଡେଭଲପମେଣ୍ଟ ସୁଡ୍ ଟେକ୍ ପ୍ଲେସ୍। ଆମର ଓଡ଼ିଶାରେ କ'ଣ ହେଉଛି, ସମୟ କମ ହେଉଥିରେ କହୁଛି, କହୁଥିଲେ ଆମର ସାର୍ କହୁଥିଲେ ଆନସିଲରେସନ୍, ୱି ହ୍ୟାଭ୍ ମଦର ଇଣ୍ଡଷ୍ଟ୍ରିଜ୍, ମଦର ଇଣ୍ଡଷ୍ଟ୍ରି ୱି ହ୍ୟାଭ୍ ଷ୍ଟିଲ୍, ୱି ହ୍ୟାଭ୍ ଆଲୁମିନିୟମ୍, ୱି ଆର୍ ପ୍ରଡ୍ୟୁସିଂ, ନୋ ଅଦର ଷ୍ଟେଟ୍ ଇଜ୍ ପ୍ରଡ୍ୟୁସିଂ ଡାଇ ଲାଇକ୍ ଦ୍ୟାଟ୍, ବଟ୍ ଆର୍ ୟୁ ଡୁଇଙ୍ଗ୍ ଏ ୱାନ୍ କେଜି ଆନସିଲରେସନ୍ ଇନ୍ ଓଡ଼ିଶା, 1 kg ମେକ୍ ଇଟ୍ କମ୍ପଲସରୀ। ଗୋଭର୍ଣ୍ଣମେଣ୍ଟ ମଦର ଇଣ୍ଡଷ୍ଟ୍ରି ହି ହ୍ୟାଜ୍ ଟୁ ମେକ୍ ଆନସିଲରେସନ୍ 30%। ଓଡ଼ିଆ ଟଙ୍କା କେମିତି ଚାକିରି ପାଇବେନି ଦେଖିବା, ଓକେ କେମିତି ଚାକିରି ପାଇବେନି ଓଡ଼ିଆ ଟଙ୍କା, ଦି ଓଡ଼ିଆ ଇକୋନୋମି ୱିଲ୍ ବୁଷ୍ଟ ଅପ୍, ଓଡ଼ିଆ ଇକୋନୋମି କ୍ୟାନ୍ ବୁଷ୍ଟ ଅପ୍। କିନ୍ତୁ ବହୁତ କଥା, ଓକେ ଟ୍ରାଇବାଲ ଟ୍ରାଇବାଲ ଟୁରିଜିମ୍, ୱାଇ ୟୁ ହାଭ୍ ନଟ୍ ଡନ୍ ଟ୍ରାଇବାଲ ଟୁରିଜିମ୍, କ'ଣ ଆପଣ ଟୁରିଜିମ୍ରେ କରିଛନ୍ତି ଆମେ ଏତେ ଦିନ ପର୍ଯ୍ୟନ୍ତ।